ସୃଷ୍ଟିକର୍ତ୍ତାଙ୍କୁ ଧନ୍ୟବାଦ ଦିଏ ଆଉ ସମସ୍ତଙ୍କୁ ମୋର ଖ୍ରୀଷ୍ଟରେ ନମସ୍କାର। ଆଉ ପରମେଶ୍ୱରଙ୍କର ଗୌରବ ହଉ, ସେଇ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି ଆଉ ତାଙ୍କ ଯୋଜନା ହେତୁ ଆମେ ସମସ୍ତେ ଏଇ ଜାଗାରେ ବର୍ତ୍ତମାନ ଏକତ୍ରିତ ଅଛୁ। ତେଣୁକରି ସେଇ ପରମେଶ୍ୱରକୁ ପୁନର ଏକବାର ମୁଁ ଧନ୍ୟବାଦ ଦିଏ। ସମସ୍ତେ ଆମେ ଉଚ୍ଚ କରତାଳି ଦେଇ ସେଇ ପରମେଶ୍ୱରଙ୍କୁ ଆମେ ଗୌରବ ଦେବା। ବିଶେଷ କରି ମୁଁ ମୋର କିଛି ପରିଚୟ ଆପଣମାନଙ୍କୁ ଦେବା ପାଇଁ ଚାହେଁ। ମୋ ନାଁ ହେଉଛି ଦଶମନ୍ତ ବାଗ, ଆଉ ମୋତେ ଯୋଶୁଆ ଜୟ ବୋଲି ଡାକନ୍ତି। ମୁଁ ବ୍ରହ୍ମପୁର ଅଞ୍ଚଳ ରହି ସେବା କାର୍ଯ୍ୟ କରେ, ତତ୍ସଙ୍ଗେ ସଙ୍ଗେ ମୁନିଗୁଡ଼ାରେ ମଧ୍ୟ। ଆଉ ପ୍ରଭୁ ଅନୁଗ୍ରହ କରିଛନ୍ତି ଆଉ ପାଖାପାଖି 13 ଗୋଟିଏ ମଣ୍ଡଳୀ ସ୍ଥାପନ କରିବା ପାଇଁ ପ୍ରଭୁ ସାହାଯ୍ୟ କରିଛନ୍ତି। ଆଉ ବର୍ତ୍ତମାନ ମୁଁ ମୁନିଗୁଡ଼ାରେ ଅଛି। ତ ମୁଁ କିଛି ମୋ ଜୀବନରେ କିଭଳି ମୁଁ ପ୍ରଭୁଙ୍କ ପାଖକୁ ଆସିଲି ଆପଣମାନଙ୍କୁ ସଂକ୍ଷିପ୍ତ ରୂପରେ କହିବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଯେତେବେଳେ ପ୍ରଭୁଙ୍କୁ ଜାଣିନଥିଲି, ମୁଁ ମୁନିଗୁଡ଼ା ଅଞ୍ଚଳରେ ରହୁଥିଲି, ଖରାପ ସାଙ୍ଗସାଥିମାନଙ୍କ ସହିତ ବୁଲୁଥିଲି, ମଦ୍ୟପାନ କରିବା, ଗଞ୍ଜେଇ ନିଶା ନେବା ଆଉ ବିଭିନ୍ନ ପ୍ରକାର, ଯାହାକି ଆପଣମାନେ ଜାଣିଥିବେ କରସ ବୋଲି କୁହନ୍ତି। ଗୋଟେ ସାଇକେଲ ପଞ୍ଚର ପକାଇଲା ବେଳେ ଗୋଟେ ରେଡ୍ ମାନେ ଅଠାଟା ଥାଏ, ସେଇ ଅଠା ମଧ୍ୟ ଆମେ କ'ଣ କରୁଥିଲୁ, ସେ ଆମେ ଶୁଙ୍ଘିକି ଆମେ ନିଶା ଗ୍ରହଣ କରୁଥିଲୁ। ଆମେ ଯେତେ ଟିମ୍ ଥିଲେ ଆଉ ସେ ଟିମ୍ର ମୁଁ ଲିଡର ଥିଲି। ଆଉ ମଧ୍ୟ ଅନେକ ବିଷୟ ମୋ ଜୀବନରେ ଘଟିଥିଲା। କିନ୍ତୁ ଯେତେବେଳେ 2008ରେ ମୁନିଗୁଡ଼ା ଅଞ୍ଚଳରେ ଆମର ଯେଉଁ ଦଙ୍ଗା ସୃଷ୍ଟି ହେଲା, ପ୍ରଥମେ ଆମର ବେଥେଲ, ଯେଉଁଟାକି ଟିକରପଡ଼ା ପାଖରେ ଅଛି, ବେଥେଲରୁ ଆରମ୍ଭ ହେଲା। କେମିତି ଆରମ୍ଭ ହେଲା ମାନେ, ସେ ଜାଗାକୁ ଯେତେବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦକୁ ମରାଗଲା, ସେତେବେଳେ ଆମେ ସେଇ ଜାଗାକୁ ଯାଇଥିଲୁ କ'ଣ କରିବା ପାଇଁ ଯେ ଖ୍ରୀଷ୍ଟିଆନ ମାନେ କାହିଁକି ଏମିତି କରୁଛନ୍ତି, ସେମାନେ ଏ ଜାଗା ଛାଡ଼ିକି ଯାଆନ୍ତୁ ବୋଲିକି। ଯେତେବେଳେ ସେ ଜାଗାକୁ ଯାଇଛୁ, ସଡନଲି ସେଠି କ'ଣ ହେଲା କାହାକୁ ଜଣା ନାହିଁ, କିନ୍ତୁ ପୋଲିସ ସଡନଲି ଲାଠି ଚାର୍ଜ ସେ ଜାଗାରେ କଲେ। ଯେତେବେଳେ ପୋଲିସ ଲାଠି ଚାର୍ଜ କଲେ, ସେତେବେଳେ ଆମର ଯେଉଁ ମୁନିଗୁଡ଼ା ଅଞ୍ଚଳର ଯେଉଁ ପଣ୍ଡା, ଯାହାକୁ ସମସ୍ତେ ଗୁସେଇଁ ବୋଲି କୁହନ୍ତି, ତାଙ୍କର ମୁଣ୍ଡ ଫାଟିଗଲା। ଯେତେବେଳେ ତାଙ୍କର ମୁଣ୍ଡ ଫାଟିଗଲା, ସମସ୍ତେ ପୁରା ରାଗିଗଲେ। ରାଗିକି ସବୁ ଖ୍ରୀଷ୍ଟିଆନ ଲୋକଙ୍କ ଘରକୁ ଯାଇକି ମାରିବା ପାଇଁ ଆରମ୍ଭ କଲେ। ଯେତେବେଳେ ମାରିବା ପାଇଁ ଆରମ୍ଭ କରିଛନ୍ତି, ବେଥେଲରେ ହେଲା, ବେଥେଲ ପରେ ଆମର ମାଳି ଢେପାଗୁଡ଼ାରେ ହେଲା। ମାଳି ଢେପାଗୁଡ଼ାରେ କିଛି ଗାଡ଼ି ଜଳେଇଦେଲୁ, କିଛି ଘର ଯେତେବେଳେ ଜଳେଇଲା ପରେ ଆମମାନେ ପୁନର ଏକବାର ଆସିଲୁ ମୁନିଗୁଡ଼ା ଅଞ୍ଚଳକୁ। ମୁନିଗୁଡ଼ା ଅଞ୍ଚଳର ପ୍ରଥମେ ଗୋବର୍ଦ୍ଧନ ଗଲୁ। ଗୋବର୍ଦ୍ଧନ ଅଞ୍ଚଳର ଖ୍ରୀଷ୍ଟିଆନ ସାହି ଜାଗାରୁ ସବୁ ଜଳା ହେଲା। ତା ବାଦେ ଆମେ ଆମର କାଥଲିକ ଚର୍ଚ୍ଚ ଥିଲା, ପ୍ରଥମେ ଲେଡ଼ିଜ୍ ହଷ୍ଟେଲ ପଟ ସମସ୍ତେ ପଶିଲେ ଆଉ ସେ ଜାଗାରେ ଜଳା ହେଉଛି। ଆପଣମାନେ ଭିଡ଼ିଓ ଦେଖିଥିବେ, ଗୋଟେ କାର୍, ଗୋଟେ ମାର୍ଶଲଟା ଜଳିକି ଥିଲା, ସେ ମାର୍ଶଲକୁ ସେ ନିଆଁ ଲଗାଗଲା। ଆଉ ସେଠି ମୁଁ ଗୋଟେ ଗ୍ୟାସ୍ ହାଣ୍ଡି ଟେକିକି ପକାଉଥିଲି। ସେ ଜାଗାରେ ମୁଁ ସେଠି ଠିଆ ହେଇଥିଲି ଆଉ ଗୋଟେ ଗ୍ୟାସ୍ ହାଣ୍ଡି ନେଇକି ସେଠି ପକେଇଲି। ପକେଇକି ଆମେ ନେକ୍ସଟ ଆଉ ଗୋଟେ ତାଙ୍କ ଚର୍ଚ୍ଚ, ଯେଉଁଠିକି ଫାଦର ଟ୍ରେନିଂ ଦିଆଯାଉଥିଲା, ସେ ଏରିଆକୁ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ସେ ଚର୍ଚ୍ଚ ନାଁ ବି ମୋତେ ମନେ ଅଛି, ଲିଟିଲ୍ ଫ୍ଲାୱାର ଚର୍ଚ୍ଚ ବୋଲି ତାକୁ କୁହାଯାଏ। ଆଉ ସେଠି ଯେତେବେଳେ ଆମେ ପ୍ରବେଶ କଲୁ, ସବୁ ଭଙ୍ଗାଭଙ୍ଗି ତଳେ ହେଉଛି। ଆମେ 3 ଜଣ ଥିଲୁ, 3 ଜଣରୁ 2 ଜଣ ଉପରକୁ ଚଢ଼ିଲେ, ତଳେ ମୁଁ ଅଛି। ତୁମେ ଏପଟ ଚଢ଼, ସେପଟ ଚଢ଼ ବୋଲି ତାଙ୍କୁ ମୁଁ ଡାଇରେକ୍ସନ୍ ଦେଉଥିଲି। ଆଉ ଯେତେବେଳେ ଡାଇରେକ୍ସନ୍ ଦେଉଥିଲୁ, ସେ କାମ ଯାଇକି ଭଲରେ ସେମାନେ ପତାକା ଲଗେଇଲେ, ରେଡ୍ କଲର୍ ପତାକା ଲଗେଇଲେ। ପତାକା ଲଗେଇଲା ପରେ ଓହ୍ଲେଇକି ଆସିଲୁ। ତାପରେ ସାଇଡ଼୍ ଘର ଭଙ୍ଗାଗଲା। ତାପରେ ଆମେ ସବୁ ରିଟର୍ନ କଲୁ। ଆଉ କିଛି ସେଇ ଅଞ୍ଚଳର କିଛି ଲୋକ, ସେମାନେ ଗାଡ଼ିରେ କନ୍ଧମାଳକୁ ଆସିଲେ ଆଉ ବିଭିନ୍ନ ପ୍ରକାର ଅଞ୍ଚଳରେ ସେମାନେ ଆଟାକ୍ କରିବାକୁ ଚେଷ୍ଟା କଲେ। କିନ୍ତୁ ସେଠି ହେଲା ଭିତରେ ସମସ୍ତ ବିଷୟ ମାନେ ଏମିତି ଗୋଟେ ବିଷୟ ଘଟି ଯାଇଥିଲା ଯେ ଆମେମାନେ ଭାବି ମଧ୍ୟ ନଥିଲୁ, କିନ୍ତୁ ସେ ଜାଗାରେ ହେଇଯାଇଛି। ଆଉ ମୁଁ ସେମାନଙ୍କ ଗହଣରେ ଥିଲି, କିନ୍ତୁ ସେଇ ପରମେଶ୍ୱର ମୋତେ ପ୍ରେମ କରି, ସେଇ ପରମେଶ୍ୱର ମୋତେ ଦୟା କରି ଆଜି ଆପଣମାନଙ୍କର ଗହଣରେ ତାଙ୍କର ସାକ୍ଷୀ ହେବା ପାଇଁ ସାହାଯ୍ୟ କରିଛନ୍ତି। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଠିଆ ହେବା ପାଇଁ ମଧ୍ୟ ମୋର ବଳ ନାହିଁ, ଯେହେତୁ ସେଦିନ ସେଇ ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣିଥିଲେ ସେମାନଙ୍କୁ ଆମେ ତାଡ଼ନା କରୁଥିଲୁ, ସେମାନଙ୍କୁ ଯାଇକି ମାରୁଥିଲୁ। ଆଉ ସେମାନଙ୍କ ପ୍ରତି ଆମମାନଙ୍କର ଗୋଟେ ଏମିତିକା ମନରେ ହିଂସା ଥିଲା ଯେ ସେମାନଙ୍କୁ ଆମେ ଦେଖିଲେ ଗୋଟେ କେମିତି ରିଆକ୍ସନ୍ ହେବାର, ଆମକୁ ଆମମାନଙ୍କର ମନରେ ଗୋଟେ ଅଲଗା ପ୍ରକାର ଚିନ୍ତା ହେବାର। ଆଉ ଯେଭଳି ସେମିତି ଚିନ୍ତା ହେଲେ ସେମାନଙ୍କୁ ମାରିବା ପାଇଁ ଖାଲି ଇଚ୍ଛା ଲାଗିବାର, ଏଇଟା କେଉଁଠୁ ଆସିଛନ୍ତି ଏ ଲୋକମାନେ, କାହିଁକି ମାନେ ବିଦେଶ ଧର୍ମ ନେଇକି ମାନେ ଆସୁଛନ୍ତି ବୋଲିକି। ଆଉ ଯେତେବେଳେ ସେମିତି ହେଉଛି, ଆମେ 3 ଜଣ ମଧ୍ୟରେ ଯିଏ ଆମମାନେ ଟାର୍ଗେଟ୍ କରିଥିଲୁ ସେଇ କୃଷକୁ, ଗୋଟେ ଜଣ ଯାଇକି ତା ନେକ୍ସଟ ଦିନ ସ୍ପଟ୍ ମରିଗଲା। କ'ଣ ହେଲା କ'ଣ ନାହିଁ କେହି ଜାଣିନାହାନ୍ତି, କିନ୍ତୁ ସେ ମରିଗଲା। ଆଉ ଯିଏ ଝାଣ୍ଡା ବାନ୍ଧିଥିଲା ସିଏ ପାରାଲାଇସ୍ ହେଇଗଲା। ସେ ପାରାଲାଇସ୍ ହେଇଗଲା, ପୁରା ଟୋଟାଲ ପାରାଲାଇସ୍ ହେଇଗଲା। ଆଉ ମୁଁ ବାକି ଥିଲି ସେ ଜାଗାରେ। 3 ଜଣ ମଧ୍ୟରେ ମୁଁ ବାକି ଥିଲି। ଅନ୍ୟ ଲୋକମାନଙ୍କ ବିଷୟରେ ମୁଁ ଜାଣିନାହିଁ, ସେମାନେ କ'ଣ ହେଲେ, କେମିତି ହେଲେ, କିନ୍ତୁ ମୁଁ ଜଣେ ବାକି ଥିଲି। ଏମିତି ଗୋଟେ ଦିନ ଆସିଲା, ମୁଁ ମଧ୍ୟ ଗୋଟେ ପରିବାର, ଗୋଟେ ଖ୍ରୀଷ୍ଟିଆନ ପରିବାର ପାଖକୁ ଗଲି। ସେ ଅଞ୍ଚଳରେ ଗୋଟେ ରୋଡ଼ କାମ ହେବା ଥିଲା। ମୁଁ ତାଙ୍କୁ କହିଲି, ଏ ରୋଡ଼ କାମଟା ଆମେ କରିବୁ, କଣ୍ଟ୍ରାକ୍ଟିଂ ନେଇକି କରିବୁ, ଆପଣ ଏଠି ସିଗ୍ନେଚର ଦିଅନ୍ତୁ। ତାଙ୍କ ସିଗ୍ନେଚର ଦେଲେନି। ତାଙ୍କୁ କହିଲେ ଠିକ୍ ଅଛି, ଦେଲନି ବୋଲିକି ତାଙ୍କ ପରିବାର ସହ ପରିବାରକୁ ମାରିବା ପାଇଁ ଯୋଜନା କଲି। ସେଦିନ ରାତିରେ ଯାଇକି ଆମେ ସାଙ୍ଗସାଥି ସବୁ ମିଶିକି ଆମେ ମଦ୍ୟପାନ କଲୁ, ଆଉ ତାଙ୍କ ପରିବାର କୁଆଡ଼େ କେମିତି ଯାଉଛନ୍ତି, କେତେବେଳେ ସମସ୍ତେ ରହୁଛନ୍ତି, ଆମେ ସେ ପ୍ଲାନ୍ କଲୁ। ଆଉ ଯାହା ବି ଅସ୍ତ୍ର ଶସ୍ତ୍ର ଯାହା ବି ଆବଶ୍ୟକ ଥିଲା ସବୁ ଆରେଞ୍ଜ କରିଦେଲୁ ଆମେ ତାଙ୍କୁ ମାରିବା ପାଇଁ। ତା ପ୍ଲାନ୍ ବି କରିଦେଲୁ ଯେ ଆମେ ତାଙ୍କୁ ମାରିବ। ତାଙ୍କ ଘର ପାଖ ଯାଇକି କଲେଜ ପାଖରେ ଆମେ ଯାଇକି ସେଠି ମଦ୍ୟପାନ କଲୁ ସମସ୍ତେ। ପିଇଲା ପରେ ତାଙ୍କୁ 2 ଦିନ ପରେ ମାରିବାର ଥିଲା, 2 ଦିନ ପରେ ତାଙ୍କୁ ମାରିବାର ଥିଲା। କିନ୍ତୁ ସଡନଲି ପରମେଶ୍ୱର ଗୋଟେ ବ୍ୟକ୍ତିକୁ ମୋ ପାଖକୁ ପଠେଇଲେ, ଯିଏ ମୋତେ ସୁସମାଚାର ଜଣାଇବା ପାଇଁ ତାଙ୍କର ସାହସ ନଥିଲା, କିନ୍ତୁ ପରମେଶ୍ୱର ଦୟା କଲେ ଆଉ ସେ ଅନୁଗ୍ରହ କଲେ। ସେ ଭାଇ ଆସିକି ମୋତେ କହିଲେ, ଭାଇ ତୁମେ କ'ଣ ଇଂରାଜୀ ଶିଖିବା ପାଇଁ ଚାହୁଁଛ? ମୁଁ ବହୁତ ଖୁସି ହେଇଗଲି ଯେ ମୋତେ ଇଂରାଜୀ ଶିଖିବାର ଅଛି ବୋଲିକି ବହୁତ ଖୁସି ହେଇଗଲି, କାରଣ ମୁଁ ଆମ ଓଡ଼ିଆ ଭାଷା ପଢ଼ି ଜାଣିନଥିଲି, ନିଜର ନାଁ ଲେଖି ଜାଣିନଥିଲି। ସେଇ ଲୋକକୁ ଅଫର୍ ମିଳୁଛି ଇଂଲିଶ ଶିଖିବା ପାଇଁ, କିନ୍ତୁ ମୋ ମାଇଣ୍ଡ ସେ ପଢ଼ା ଲେଖାରେ ନଥିଲା। କିନ୍ତୁ କେମିତି ସଡନଲି ଗୋଟେ ଦେଖନ୍ତୁ, ସେ କହୁ କହୁ ସେ ହେଉଛି ଗୋଟେ ଖ୍ରୀଷ୍ଟିଆନ ବ୍ୟକ୍ତି, କିନ୍ତୁ ସେ ମୋ ସହିତ ମଦ ପିଉଛି, ଆଉ ସେ ମୋତେ କହୁଛି ସେ ମୋ ସହିତ ମଦ ପିଉଛି। ଆମେ ଠିଆ ହେଇକି ମଦ ପିଉଥିଲୁ। ମୁଁ ଯେତେବେଳେ ମଦ ପିଉଥିଲି, ବିଶ୍ୱାସ କରନ୍ତୁ, ଯେଉଁ ମଦରେ ମୁଁ ପାଣି ମିଶାଉନଥିଲି, ସେମିତି ପିଉଥିଲି। ଆଉ ମୋର ହାଇଷ୍ଟ ରେକର୍ଡ଼ ଅଛି, ହୋଲି ଦିନ ମନେ ଅଛି, ମୁଁ ପୁରା ଗୋଟେ ଫୁଲ୍ ସାଇଜ୍ ପିଇଥିଲି ବିନା ପାଣି ମିଶାଇକି। ସେଦିନ ରାସ୍ତା ସାଇଡ଼୍ରେ ଗଡ଼ିଥିଲି ମୁଁ। କିନ୍ତୁ ପରମେଶ୍ୱର ସେଇ ସମୟରେ ମୋତେ ଧରିଲେ ଆଉ କହିଲେ, ଆଉ ଠିକ୍ ଅଛି ଯିବା। ଆଉ ମୁଁ ଏଇସବୁ ପ୍ଲାନ୍ଟା ଭୁଲିଗଲି ପୁରା। ଆଉ ସେ କହିଲେ ଚାଲ ଯିବା। ସକାଳେ ତାଙ୍କେ ମୋତେ ନେଇକି ଯାଉଛନ୍ତି ଟ୍ରେନ୍ରେ ବସେଇକି। ମୁଁ ଏ ପ୍ଲାନ୍ କରିଥିଲୁ, ସବୁ କରିଥିଲୁ, ଏଇ ସମସ୍ତ ବିଷୟ ଭୁଲି ଯାଇକି ମୁଁ ଡାଇରେକ୍ଟ ମୁଁ ବାଇବେଲ କଲେଜକୁ ପଳେଇଲି। କିନ୍ତୁ ମୁଁ ଜାଣିନାହିଁ ସେଇଟା ବାଇବେଲ କଲେଜ ବୋଲିକି। ତାଙ୍କେ ମୋତେ ଇଂଲିଶ ଶିଖାଇବା ପାଇଁ ନେଉଛନ୍ତି ବୋଲି ମୋତେ ଜଣା, କିନ୍ତୁ ବାଇବେଲ କଲେଜ ବୋଲି ଜଣା ନାହିଁ। ଯେତେବେଳେ ମୁଁ ସେଠିକି ପହଞ୍ଚୁଛି, ପହଞ୍ଚିଲା କିଛି ଦିନ ପରେ ମୁଁ ଜାଣୁଛି ଏଇଟା ବାଇବେଲ କଲେଜ। ଆଉ ମୁଁ କହିଲି, ଭାଇ ମୁଁ ଏବେ ଯିବି, ମୋର ଆଉ ରହିବାର ନାହିଁ। ମୋର ଆଗକୁ ଶ୍ରାବଣ ମାସ ଅଛି, 5 ବର୍ଷ ବୋଲବମ୍ କରିଥିଲି, ଶ୍ରାବଣ ମାସ ଅଛି, ଏବେ ମୋର 6 ବର୍ଷ ହେବ, ମୁଁ ଯିବି, ମୋତେ ଆଉ ରଖନି ତମେ। ସେ ମନ ଦୁଃଖ କଲେ, ଏ ଜାଣିଦେଲା ଆଉ ରହିବ ନାହିଁ। ଘର ଲୋକ ସେତେବେଳେ ମୋ ସହିତ କଥା ହେବା ପାଇଁ ବନ୍ଦ କରିଦେଲେ, କେହି ମଧ୍ୟ ମୋତେ ଆଉ ଫୋନ୍ କଲେନି, ମୁଁ ଏକୁଟିଆ। କିନ୍ତୁ ସେମାନଙ୍କର ଯେଉଁ ସ୍ନେହ ଦେଖି, ପ୍ରେମ ଦେଖି ମୁଁ ସେ ଜାଗାରେ ରହିଗଲି। ରହିଗଲା ପରେ ଗୋଟେ ମାଷ୍ଟରକୁ ବାଡ଼େଇଲି ପ୍ରଥମେ ବାଇବେଲ କଲେଜରେ। କିନ୍ତୁ sir, do you remember Usha Ranjan sir? I have beaten him in the Bible college. ସେ ଆମର ଟିଚର, ବାଇବେଲ କଲେଜ ଟିଚର, ତାଙ୍କେ ଜାଣିଛନ୍ତି ଉଷା ରଞ୍ଜନ ବୋଲି ରହୁଥିଲେ। ତାଙ୍କୁ ମୁଁ ବାଇବେଲ କଲେଜରେ ହିଁ ବାଡ଼େଇ ପକେଇଲି, ତାଙ୍କ ମୁଣ୍ଡ ପୁରା ବେଣ୍ଡ କରିଦେଇଥିଲି ମୁଁ ପୁରା। ତାପରେ ସେ ମଧ୍ୟ କିଛି କହିଲେ ନାହିଁ, କେହି ମଧ୍ୟ କିଛି କହିଲେ ନାହିଁ, ସମସ୍ତେ ପ୍ରେମ ଦେଖାଇଲେ। କିଛି ଦିନ ଆସିବା ପୂର୍ବରୁ ମୁଁ ଯେତେବେଳେ ଏମିତି ପ୍ରେୟର ହେଉଥିଲା, ଆମ ପ୍ରେୟର ସମୟରେ ମୁଁ ପୁଡ଼ିଆ ପକେଇବି, ସେମିତି ଏମିତି ସାଇଡ଼୍ ଝରକାରେ ବସିବି, ମୁଁ ପୁଡ଼ିଆ ଖାଇକି ସାଇଡ଼୍ ଝରକାରେ ବସିବି। ଗୋଟେ ଦିନ ଆମର ନିକୋଲାସ୍ ଟମ୍ ବୋଲିକିରି, do remember Nicholas Tom our sir, ତାଙ୍କ ଉପରେ ମୁଁ ଥୁମ୍ପି ଦେଇଥିଲି। ତାଙ୍କ ଉପରେ ଯେତେବେଳେ ମୁଁ ଥୁମ୍ପି ଦେଇଛି, ସେ କହୁଛନ୍ତି ଏଇଟା କେଉଁ ଚଢ଼େଇ ହକିଥିଲା ବୋଲୁଛନ୍ତି। ମନେ ଅଛି ମୋତେ, ସେ ହଇଡ଼ାଗଣ୍ଡି ପୁଡ଼ିଆ ଖାଇକି ଥୁମ୍ପିଥିଲେ ତାଙ୍କ ଉପରେ। ତାପରେ 2-3 ଦିନ ପରେ ଆମର ସନି ଅବ୍ରାହମ ସାର୍ ତାଙ୍କେ ଗୋଟେ ଫାଷ୍ଟିଂ ପ୍ରେୟର ଆମର ରଖିଲେ। ସମସ୍ତେ କରୁଛନ୍ତି, ତ ମୁଁ ବି ଗୋଟେ ଯୁବା ବ୍ୟକ୍ତି, ମୁଁ ଆସିଛି ସିନା ବ୍ୟାକଗ୍ରାଉଣ୍ଡ, ବାହାର ବ୍ୟାକଗ୍ରାଉଣ୍ଡରୁ, ତଥାପି ମୁଁ ଗୋଟେ ଯୁବା, ତ ସେମାନେ କରୁଛନ୍ତି ମୁଁ ବି କରିବି। ସେତେବେଳେ ମୁଁ ସେମାନଙ୍କ ସହିତ ବସିଲି, ଆଉ ସେଇ ରାତ୍ରିରେ ମୋତେ ମନେ ପଡ଼ୁଛି ସେଇ ଜାଗାରେ ଯେତେବେଳେ ଆମେ ପ୍ରାର୍ଥନା ସମସ୍ତେ କରୁଛନ୍ତି, ମୋତେ ପ୍ରାର୍ଥନା ଜଣା ନଥିଲା, ମୁଁ ବି ବସିଛି ଆଉ ମୁଁ ଧନ୍ୟବାଦ ଦେଉଛି, ମୁଁ ଉଚ୍ଚ ଶବ୍ଦ କରୁଛି, ସେମାନେ ଯାହା କରୁଛନ୍ତି ମୁଁ ରିପିଟ୍ କରୁଛି। ସେତେବେଳେ ଆଚାନକ ଗୋଟେ ଶବ୍ଦ ହେଲା, ଆଉ ପବିତ୍ର ଆତ୍ମାରେ ମୁଁ ବାପ୍ତିସ୍ମ ପ୍ରଥମେ ନେଲି। ହାଲେଲୁୟା। ତ ଯେତେବେଳେ ମୁଁ ପବିତ୍ର ଆତ୍ମାର ବାପ୍ତିସ୍ମ ନେଇଗଲି, ସକାଳେ ମୋର ସବୁ ବିଷୟ ଚେଞ୍ଜ, କଥା ଭାଷା ସବୁ, ଯାହା ପୁଡ଼ିଆ ମାରୁତି ଭାଙ୍ଗ, ଦୁର୍ଗା ଭାଙ୍ଗ ଥିଲା, ମାରୁତି ନାହିଁ, ଦୁର୍ଗା ଭାଙ୍ଗ ଥିଲା, ସେ ଭାଙ୍ଗ ନେଇକି ଆଉ 2ଟା ସିଗାରେଟ୍ ଥିଲା ମୋତେ ମନେ ପଡ଼ୁଛି, ସେଇଟା ନେଇକି ମୁଁ ନାଳରେ ପକାଉଛି, ଆଉ ସମସ୍ତେ ମୋତେ ଏମିତି ଦେଖାଉଛନ୍ତି। ସେ ଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ନିଶା ମୋ ପାଖକୁ ମଧ୍ୟ ଆସିନାହିଁ। Praise the Lord. ତାପରେ ମୁଁ ଯେତେବେଳେ ପ୍ରଭୁଙ୍କୁ ଜାଣିବା ପାଇଁ ଲାଗିଲି, ସେତେବେଳେ ମୁଁ ମୋତେ ଟର୍ଚର ହେଲା ଯେ ଇଏ କିଛି ଜାଣିନି, ପଢ଼ି ଜାଣିନି, ଆକୁ କାଢ଼ିଦେବା, ଇଏ ପଳେଇ ଯାଉ, ସେ ଟାଇପ୍ ହେଇଗଲା। ଯେତେବେଳେ ସେମାନେ କହିପାରୁନାହାନ୍ତି ଭୟରେ, ତ ସେତେବେଳେ ମୁଁ କାନ୍ଦିଲି ଆଉ ମୁଁ ଭୟ କଲି, କ'ଣ କରିବି ଏବେ, କ'ଣ ନାହିଁ। ଆଉ ମୁଁ ଶୁଣିଥିଲି ଏଇ ବାକ୍ୟ, ଗୀତ ସଂହିତା 46:1, ସଦାପ୍ରଭୁ ମୋର ଆଶ୍ରୟ ଓ ବଳ, ଏବଂ ଦୁର୍ଦ୍ଦଶା କାଳରେ ଅତି ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ, ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଓ ବଳ, ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଦୁର୍ଦ୍ଦଶା କାଳରେ ଯେତେବେଳେ ସମସ୍ତେ ଛାଡ଼ି ପଳାନ୍ତି, ସେତେବେଳେ ପରମେଶ୍ୱର ଅତି ନିକଟବର୍ତ୍ତୀ ସହାୟ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ ଏହି ବାକ୍ୟ ଦ୍ୱାରା ମୋତେ ଏନକରେଜମେଣ୍ଟ ମିଳିଲା। ଆଉ ମୁଁ ଯେତେବେଳେ ଶୋଇଛି, ମୁଁ ଭାବୁଥିଲି ଯିବି ବୋଲିକି, ଆଉ ମୁଁ ଶୋଇଛି, ଶୋଇଲା ବେଳେ ସୁପ୍ରଭାତରେ ଗୋଟେ ସ୍ୱର ଆସିଲା, ଗୋଟେ ସ୍ୱର ଆସିଲା ମୋ କାନରେ ଶୁଣାଗଲା, ତମେ ଉଠ ବୋଲିକିରି, ଯୋଶୁଆ ତମେ ଉଠ। ମୁଁ ଉଠି ପଡ଼ିଲି, ମୁଁ ନିଦରେ ଅଛି, ପାହାନ୍ତିଆରେ ମୁଁ ଉଠି ପଡ଼ିଲି। ଆଉ ମୋତେ କହିଲେ ତୁମେ ବାଇବେଲ ପଢ଼ ବୋଲିକି। ମୁଁ ଓଡ଼ିଆରୁ ଷ୍ଟାର୍ଟ କରି ନାହିଁ, ଇଂଲିଶରୁ ପଢ଼ିବା ଆରମ୍ଭ କଲି। ପ୍ରେଜ୍ ଦ ଲର୍ଡ। ଖାଲି ଇଂଲିଶ ପଢ଼ି ନାହିଁ, ଓଡ଼ିଆ ମଧ୍ୟ ପଢ଼ିଲି। ଖାଲି ଓଡ଼ିଆ ପଢ଼ି ନାହିଁ, ହିନ୍ଦୀ ମଧ୍ୟ ତା ସହିତ ପଢ଼ିଲି। ଓଡ଼ିଆ, ହିନ୍ଦୀ, ଇଂଲିଶ ତିନିଟା ଲାଙ୍ଗୁଏଜ ଗୋଟେ ଥରେ, ଗୋଟେ ଦିନରେ, ଗୋଟେ ମିନିଟ୍ରେ ମୁଁ ଶିଖିଲି। ପରମେଶ୍ୱର ମୋତେ ତାହା ଶିଖେଇଲେ। ପ୍ରେଜ୍ ଦ ଲର୍ଡ। ସେ ଦିନଠାରୁ ପ୍ରଭୁ ତଳେ ରଖିଲେ ନାହିଁ, ଖାଲି ଉପରେ ରଖିଲେ। ଆଉ ଆମେ ଅନେକ ଲୋକ ସେ ଜାଗାରେ ଟ୍ରେନିଂ କରୁଥିଲୁ, ଆଉ ସେମାନଙ୍କ ମଧ୍ୟରୁ ମୁଁ ଜଣେ ଯିଏକି ପ୍ରଭୁଙ୍କ ସେବାରେ। ଆଉ ପରମେଶ୍ୱର ଖାଲି ଯେ ଆମର ଏଇ ଦେଶ ବା ରାଜ୍ୟ ଭିତରେ ନାହିଁ, ମୋତେ ପ୍ରଭୁ ବିଦେଶ ମଧ୍ୟ ଯିବା ପାଇଁ ଆଉ ସେ ଜାଗାରେ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ମୋତେ ସାହାଯ୍ୟ କରିଛନ୍ତି। ଆଉ ସେଇ ପରମେଶ୍ୱର ମହାନ, ଯିଏକି ଏମିତି ଖୋଚୁଆ ହେଇକି ବୁଲୁଥିଲା, ତାକୁ କିଏ ପଚାରୁନଥିଲେ, ତାର କିଛି ଗୋଟେ ଅର୍ଥ ମଧ୍ୟ ନଥିଲା କି ମାନେ ମଧ୍ୟ ନଥିଲା, ସେଇ ବ୍ୟକ୍ତି ଆଜି ତାଙ୍କର ସେଇ ବାକ୍ୟ ଧରି ସାକ୍ଷୀ ହେଇ ଏଇ ଦେଶର ଆଉ ଦେଶର ପ୍ରାନ୍ତ ଆଉ ବିଦେଶ ଯାଇକି ମଧ୍ୟ ତାଙ୍କ ସାକ୍ଷୀ ହେବା ପାଇଁ ପ୍ରଭୁ ସାହାଯ୍ୟ କରିଛନ୍ତି। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ତାପରେ ଲାଷ୍ଟ ପଏଣ୍ଟ କହିକିରି ଆପଣମାନଙ୍କୁ ସମାପ୍ତ କରିବି ଯେ ସେତେବେଳେ ମୋର ଯେଉଁ ଫେଥ୍ ଲେବୁଲଟା ବଢ଼ିଗଲା, 80%କୁ ପଳେଇ ଆସିଲା। ତା ବାଦେ ମୋ ଗୋଡ଼ ଭାଙ୍ଗିଗଲା। ଦେଖନ୍ତୁ, ମୁଁ ଶିଖିଲା ପରେ ପରେ ମୋ ଗୋଡ଼ ଭାଙ୍ଗିଗଲା। ମାନେ କେମିତି ମୋତେ ପରୀକ୍ଷା ସେ ଜାଗାରେ ଆସୁଛି ଦେଖନ୍ତୁ। ଗୋଡ଼ ଯେତେବେଳେ ଭାଙ୍ଗିଗଲା, ଆଉ କିଛି ବାଟ ନାହିଁ ମୋର, ଶୋଇକି ଅଛି। ଆଉ ଗୋଟେ ଅନୁଷ୍ଠାନରେ ଗୋଟେ ଦିନ ଦୁଇ ଦିନ ଦେଖିବେ, ଆଉ କେତେ ଦେଖିବେ ଆପଣଙ୍କୁ। ତ ତଥାପି ଆମର ଯେଉଁ ଡାଇରେକ୍ଟର ବହୁତ ଭଲ ଥିଲେ, ମୋର ଗୋଡ଼ ଭାଙ୍ଗିଲା ପରେ ମଧ୍ୟ ସେ ଦେଖାଶୁଣା କରୁଥିଲେ। ଏମିତି ନଭେମ୍ବର ମାସ ପାଖାପାଖି ଥିଲା। ତ ଭାଙ୍ଗିଗଲା ପରେ ମୁଁ ମଧ୍ୟ ଟିକେ ଭାଙ୍ଗି ପଡ଼ିଲି, ଆଉ ପ୍ରଭୁଠାରେ ପ୍ରାର୍ଥନା କରୁଛି। ମୋତେ ମନେ ପଡ଼ୁଛି ଡେଭିଡ୍ ହ୍ୱାଇଟ୍, ଆନ୍ନା ହ୍ୱାଇଟ୍ ବୋଲିକିରି ଇଂଲଣ୍ଡରୁ ବୋଧେ ଆସିଥିଲେ, ତାଙ୍କେ ମୋ ପାଇଁ ପ୍ରାର୍ଥନା କଲେ, ଉତ୍ସାହିତ କଲେ। ଉତ୍ସାହିତ କଲା ପରେ ମୁଁ ମଧ୍ୟ ପ୍ରଭୁଙ୍କ ଠାରେ ସମର୍ପିତ ହେଲି। ଆଉ ପ୍ରଭୁ ମୋତେ କହିଲେ, ବାବୁ ତୋର ଗୋଡ଼ର ଯେଉଁ ବ୍ୟାଣ୍ଡେଜ୍ ବାନ୍ଧିଛୁ, ପ୍ରଥମେ ସେ ବ୍ୟାଣ୍ଡେଜ୍ ଖୋଲିଦେ ବୋଲି କହିଲେ। ହାଲେଲୁୟା। ଗୋଡ଼ ଭାଙ୍ଗି ଯାଇଛି, ଠିଆ ହେବା ପାଇଁ ବଳ ନାହିଁ, ଜଣେ ନେଇକି ମୋତେ ୱାସରୁମ୍ ଯାଉଛି, ଆଉ ମୁଁ ଯେ ଏଇ ଜାଗାରେ କ'ଣ କରୁଛି, ସମସ୍ତେ କ୍ଲାସ୍ ଗଲା ପରେ ମୁଁ କାଟି ଦେଇଛି ମୋର। ହାଲେଲୁୟା। ଯେତେବେଳେ କାଟି ଦେଇଛି, ସମସ୍ତେ ଛାନି, ଏ ଗୋଡ଼ ବେଣ୍ଡ ହେଇଯିବ, କେମିତି ହେଇଯିବ, କ'ଣ ହେଇଯିବ। ଆଉ ସେମାନେ କହିଲେ କୁହନ୍ତୁ ବୋଲି ମୁଁ କାଟି ଦେଇଛି। କାଟିଦେଲା ପରେ ସପ୍ତାହଟି ପରେ ଆମର ରନିଂ ରେସ୍ ଥିଲା। ସେ ରନିଂ ରେସ୍ରେ ମଧ୍ୟ ଭାଗ ନେଇଛି। ଭାଗ ନେଇକିରି ପ୍ରିୟମାନେ, ମୁଁ ସେଠି ଲାଷ୍ଟ ହେଇନାହିଁ, କିନ୍ତୁ ସେ ଜାଗାରେ ଫାଷ୍ଟ ହେଇକିରି ମୁଁ ସେ ଜାଗାରେ ଜିତିଛି, ଆଉ ପ୍ରଭୁଙ୍କର ଗୌରବ ହେଇଛି। ଆଜି ପର୍ଯ୍ୟନ୍ତ ସେଇ ପରମେଶ୍ୱରଙ୍କୁ ମୁଁ ସାକ୍ଷ୍ୟ ଦଉଛି ଯେ ସେଇ ପରମେଶ୍ୱର ମୋ ଜୀବନରେ ସେଇ କାର୍ଯ୍ୟ କରିଛନ୍ତି, ଆଉ ସେଇ ପରମେଶ୍ୱର ଗୌରବ ପ୍ରାପ୍ତ ହୁଅନ୍ତୁ। ପ୍ରେଜ୍ ଦ ଲର୍ଡ। ଅନେକ ବିଷୟ ଅଛି, କିନ୍ତୁ ଏହି ସଂକ୍ଷିପ୍ତ ରୂପରେ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ଆମମାନଙ୍କ ଜୀବନରେ କାର୍ଯ୍ୟ କରିଛନ୍ତି, ତାଙ୍କର କିଛି ଉଦ୍ଦେଶ୍ୟ ଅଛି, ଆଉ ସେ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ ଆମମାନେ ଠିଆ ହେଇଛୁ। ହୋଇପାରେ ଆମେ ଆମର କିଛି ଅସ୍ତିତ୍ୱ ନଥାଉ, କିନ୍ତୁ ସେ ଅସ୍ତିତ୍ୱ ତିଆରି କରିବା ପରମେଶ୍ୱର, ସେ ନଥିଲା ବସ୍ତୁକୁ ଥିଲା ବୋଲି ଡାକିବା ପରମେଶ୍ୱର, ଯାହା ମନୁଷ୍ୟ ଚିନ୍ତା କରି ନାହିଁ ତାଠୁ ଅଧିକ କାର୍ଯ୍ୟ କରିବା ପରମେଶ୍ୱର ସେ। ତ ପ୍ରିୟମାନେ, ଏ କ୍ଷୁଦ୍ର ସାକ୍ଷୀରୁ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ଆମ ପରିବାର ପାଇଁ ପ୍ରାର୍ଥନା କରିବେ। କେହି ପ୍ରଭୁଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହାନ୍ତି, ଯେମିତି ପ୍ରଭୁଙ୍କ ପାଖକୁ ସେମାନେ ଆସିବେ। କାରଣ ମୁଁ ଯେବେଠୁ ପ୍ରଭୁଙ୍କୁ ଜାଣିଲି, ମୋତେ ଘରରୁ କଢ଼ାଯାଇଛି। ମୁଁ ବାହାରେ ବାହାରେ ରହିକି ପ୍ରଭୁଙ୍କ ସେବା କରେ, କିନ୍ତୁ ପରମେଶ୍ୱର ଛାଡ଼ି ନାହାନ୍ତି, ସବୁବେଳେ ମୋ ସହିତ ରହି ସେ ଅନୁଗ୍ରହ କରିଛନ୍ତି। ତେଣୁକରି ବିଶେଷ କରି ମୁଁ ଧନ୍ୟବାଦ ଦେବି revival foundation director and founder, ଯିଏକି ସୁଯୋଗ ଦେଲେ ପ୍ରଭୁଙ୍କ ଗୌରବ କରିବା ପାଇଁ। ଆଉ ପ୍ରତ୍ୟେକ ଉପସ୍ଥିତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ମଞ୍ଚରେ ଉପସ୍ଥିତ ଆମର ପାଳକ ମହୋଦୟମାନେ, ସମସ୍ତଙ୍କୁ ମୁଁ ହୃଦୟରେ ନମସ୍କାର ଦିଏ ଆଉ ଧନ୍ୟବାଦ ଜଣାଏ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।